हे प्रभु जगतर नाथ जगन्नाथ एमन को संगे मोर बहादुर हे जाउ प्रभु ना प्रभु तुमको 1001 नडिया देबी धन्य हे गेल मो जीवन मत पूरा पवित्र हे गेल ए पी सोना दुरा विदेशी हाई पावर अच्छे बापा 440 वोल्ट परिचया तेरे Thank you.
ମୋ ପଚାରେ ମୁଁ ନିଶ୍ଚୟ ଦେବି। ହଁ ମୋ ପଚାରେ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି। ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ। ମୁଁ ଯାହାକୁ ପଚାରିବି ସେ କହିବ ହେଲା। ମୁଁ କୋଟି କୋଟି ପଚାରିବି, ତୁମେ କୋଟି କୋଟି କହିବ, ଠିକ ଅଛି। ହେଲେ ତମେ ଅଛ ଚାରିଜଣ ନାଇଁ, ପ୍ରଥମରେ କିଏ କହିବ କିଏ କହିବ କିଏ କହିବ କିଏ କହିବ? ନଜର ତ ଇଆଡ଼େ ପଡ଼ିଗଲା। ଆରେ ପହଲା ନଜର ହେଟି, ଏ ଶୁଣୁଛ ତୁମ ନାଟକଟି କ'ଣ କହିପାରିବ? ଆରେ ତୁମକୁ ପଚାରୁଛି, ତୁମକୁ ତୁମ ନାଟକ କ'ଣ କହିପାରିବ? କ'ଣ ଦେଖିଲ? କ'ଣ ଦେଖିଲ? ତୁମକୁ ଦେଖିଲେ ଲାଗୁଛି ଭାରି ମଜା। ଏ ନାତୁଣୀ, ଏଇ ବୟସରେ ବି ତମ ପ୍ରେମ ଉଛୁଲି ପଡୁଛି। କ'ଣ କହିଲ? ଏଇ ବୟସରେ ବି ତମର ପ୍ରେମ ଉଛୁଲି ପଡୁଛି। ମୋ ବୟସ କେତେ ହେଇଛି? ସତର ହେଇଯିବ। ମତେ ଟିକେ ଦେଖ, ତୁମ ନାଚ ବି ତୁମେ କହ ଠିକ, ତୁମେ ସେମିତି ତୁମେ ବିଦ୍ୟାର ନାଚ ଫୁଟିଯିବ। ଏମେକ ତୁମେ କାଣ ସାଜିଛ? ସମ୍ବଲପୁର ସାରି Thank you।